ସାର୍, କଣ କହିବେ? ଆଜି କ୍ଷମତା ନଥିଲେ ମଧ୍ୟ ହଜାର ହଜାର ବିଜୁ ପ୍ରେରଣା ଯୋଗ ଦେଇଛନ୍ତି। ଏ ଭଲ ପାଇବା ହେଉଛି ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପାଇଁ। ଆଜି ଏତେ ଖରାରେ ଆପଣମାନେ ଦେଖୁଥିବେ, 3000 ଉର୍ଦ୍ଧ୍ୱ ମା ମାନେ, ଗୁରୁଜନ ମାନେ, ଭାଇମାନେ, ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆଜି ଉପସ୍ଥିତ ହୋଇଛନ୍ତି। 2 ଦିନ ହେଲା ବିଜେପି ସରକାର ବିଡ଼ିଓ ଜରିଆରେ, ମିଶନ ଶକ୍ତି ଜରିଆରେ, ପୁଲିସ ଜରିଆରେ ବନ୍ଦ କରି ମଧ୍ୟ ଆଜି ଏ ଜନସମୁଦ୍ର ଆଗାମୀ ଦିନରେ କହିବ। ମୁଁ କହିଦେବାକୁ ଚାହେଁ ପୁଲିସ ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ମିଶନ ଶକ୍ତି ପ୍ରଶାସନକୁ, ବେଶୀ ଦିନ ଚାଟୁକାର ତମର ଚାଲିବନି। ଆଜି 24 ବର୍ଷ ବିଜେଡିର ଚାଟୁକାର ହେଇଥିଲ, 2 ବର୍ଷରେ କାହିଁକି ଭୁଲି ଯାଉଛ? ତମକୁ ଆଜି ମିଶନ ଶକ୍ତି ତିଆରି କିଏ କରିଥିଲା? ନବୀନ ପଟ୍ଟନାୟକ। ତେଣୁ ଭୁଲି ଯାଅନି, କୃତଘ୍ନ ହୁଅନି। ଯେଉଁ ବି ସରକାରୀ ଅଫିସରକୁ ମୁଁ କହିବାକୁ ଚାହେଁ, ଆଜି ଯାହା ଯେଉଁ ନାରୀ ଅଭିଯାନ ପାଇଁ ଆମେ କରିଛୁ, କ'ଣ ପାଇଁ? ପାର୍ଲାମେଣ୍ଟରେ ଆମର ଗୋଟେ ଏମ୍ପି ନାହିଁ। ପାର୍ଲାମେଣ୍ଟ ତାଙ୍କର ବିଲ୍ କଟା ହେଲା, ମିଶନ ଶକ୍ତିମାନଙ୍କୁ କହିକିରି ଆମର କୁଶପୁତ୍ତଳିକା ଦାହ କଲେ। ଏଇଟା ହେଉଛି ବିଜେପି ସରକାର। ୟାଙ୍କ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଆପଣମାନେ ଦେଖୁଥିବେ, ଆଜି 3000 ଲୋକ ଆସିଲେ, କିନ୍ତୁ ୟାଙ୍କର ବିଜେପି ରାଲି 2 ବର୍ଷ ଭିତରେ କେତେ ଲୋକ ଆସିଛନ୍ତି? ଯାହାକୁ କହିବେ, ଏମ୍ପିକୁ କହିବେ, ମୋ ବାପା ମରିଗଲା, ଲୋକ ପଠେଇବ; ମୋର ବାର୍ଥଡେ ହେଲା, ଲୋକ ପଠେଇବ; ମୋର ବିଜେପି ପାର୍ଟି ମିଟିଂ ହେଲା, ବାପା ପଠେଇବ। ଆରେ ବାବା, ତୁ ଜାଣିବା ଦରକାର, ସେ ମିଶନ ଶକ୍ତିଟାକୁ ବିଜେଡି ସରକାର ତିଆରି କରିଥିଲା। ବିଜେଡି ସରକାର ଯାହା ଦଉଛି ଦରମା, ତମେ ଟଙ୍କାଟେ 2 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ବଢ଼େଇନ। ତେଣୁ ଯାହା କରିବ, ଆଜି ଯେମିତି ଏତେ ଖରାରେ ଏତେ ଲୋକମାନଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଯେମିତି ହେଉଛନ୍ତି, ଆପଣମାନଙ୍କର ଯେଉଁ ପିସିଖିଆ ଧାନଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି, ମଦଠୁ ଆରମ୍ଭ କରି, ରାସ୍ତାଘାଟୁ ଆରମ୍ଭ କରି ଯେଉଁ ଖାଉଛନ୍ତି, ତା ବିରୋଧରେ ଜନ ଆକ୍ରୋଶ ବଢ଼ିଛି। ଆଗାମୀ ଦିନରେ ତମେ କେଉଁ ପୁଲିସ ପିଠିରେ ପଡ଼ିବନି, କେଉଁ ପୁଲିସ ଅଟକେଇ ପାରିବନି, କେଉଁ ବିଡ଼ିଓ, କେଉଁ ବିପିସି, ମିଶନ ଶକ୍ତି ଅଟକେଇ ପାରିବନି। ଲୋକମାନେ ରାଜରାସ୍ତାରେ, ଆପଣମାନେ ବି ଜାଣିଥାନ୍ତୁ, ଆଗାମୀ ଦିନରେ ଗୋଟେ ଏସ୍ ଟି ପି ଅଣା ହେଇଛି। ଯିଏ 14 ମସିହାରେ ଏଠି I ଥିଲା, ସୁଜିତ ନାୟକ, ତାକୁ ଅଣା ହେଇଛି କେବଳ ମୋତେ ଆରେଷ୍ଟ କରିବା ପାଇଁ। ମୁଁ ବି ଖୁସି ଯଦି ସୁଜିତ ନାୟକ ମୋତେ ଆରେଷ୍ଟ କରିପାରିବ। ଲୋକମାନଙ୍କୁ ମୋର କହୁଛି, ସବୁ ବିଜେପିକି ପଳ। ସବୁ ଲୋକମାନଙ୍କୁ କ୍ରିଏଟ୍ କରୁଛି ଏଠି, ବିଜେପିକି ପଳ। ସେ ଜାଣିବା ଦରକାର, ସେ ଜଣେ ଚାକିରିଆ। ଚାକିରିଆ ସବୁବେଳେ ଜାଣିବା ଦରକାର, ରାଜନୀତିଆ ଲୋକ କେବେ ଫେରୱେଲ୍ ନାହିଁ କି କେବେ ରିଟାୟାର୍ଡ ନାହିଁ। ତୁ ବି ସେଇଟା ଜାଣିବା ଦରକାର। ଜଣେ ପୋଲିସ ଅଫିସର ହେଇକିରି ତାହିଁରୁ ଦୂରେଇ ଯା। ଆଉ ତୁ ଯାହା କରୁଛୁ, ଆଗାମୀ ଦିନରେ ମୋର 10 ଲୋକଙ୍କୁ ନେଇ ଥାନାରେ ବସେଇଲେଣି କେବଳ ସୋସିଆଲ ମିଡ଼ିଆ ପାଇଁ। ଏଇଟା କେବେ ବିଜେଡି ସରକାର ହେଉନଥିଲା। ଆପଣମାନେ ବି ଜାଣିଥିବେ, ଗୋଟେ ସାମ୍ବାଦିକକୁ ଆପଣ ନେଇ ବସେଇଥିଲେ। ଆରେ, ମନ୍ତ୍ରୀର ଦମ ଅଛି, ତାକତ ଅଛି, ନରେନ୍ଦ୍ର ମୋଦି ବିରୋଧରେ ଲେଖୁଛନ୍ତି, ମୋହନ ମାଝୀ ବିରୋଧରେ ଲେଖୁଛନ୍ତି, ନବୀନ ପଟ୍ଟନାୟକ, କେତେ ଲୋକ ବସାଉଛି। ତମ ମନ୍ତ୍ରୀ କ'ଣ ଏତେ ସୁଯୋଗ୍ୟ ମନ୍ତ୍ରୀଟା? ତା ବିରୋଧରେ ଲେଖିଲେ ଜଣେ ଥାନାରେ ବସିବ 3 ଦିନ। ସତର୍କ ହେଇଯାଅ ପୋଲିସ ବାଲା, ଅଫିସର ମାନେ। ଆଗାମୀ ଦିନରେ ତମେ ତ ଜେଲରେ ମାରିବ, ମୁଁ ଜାଣିଛି। ମୁଁ ବି ଆଟାଚି ରେଡି କରି ରଖିଛି। ମତେ ଜେଲକୁ ଯିବା ପାଇଁ କିଛି ଅସୁବିଧା ନାହିଁ। ଭଲ ଖାଇବାକୁ ମିଳିବ, ଖଟ ଫଟ ମିଳିବ, ଏକ୍ସ ମନ୍ତ୍ରୀ ହିସାବରେ ସବୁ ସୁବିଧା ମିଳିବ। ଯେଉଁ ଏସ୍ ଟି ପିଓକୁ ଆଣିଛି ମୋତେ ଜେଲରେ ମାରିବା ପାଇଁ, ମୋର କିଛି ଫରକ ପଡ଼ିବନି। ଆଉ ଆଗାମୀ ଦିନରେ ଜେଲରେ ଥାଇକିରି ମଧ୍ୟ ତାଙ୍କୁ ମୁଁ ଉଚିତ ଜବାବ ଦେବି। ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯୋଉ ନିର୍ବାଚନ ମଣ୍ଡଳୀ ସ୍ତରରେ ନାରୀ ଅଧିକାର ଅଭିଯାନ, ଆପଣ ଦେଖୁଥିବେ, ସବୁ ନିର୍ବାଚନ ମଣ୍ଡଳୀରେ ହଉଛି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଇଛି ନାରୀ ଅଧିକାର ଅଭିଯାନ। ଏଇ ଯୋଉ ଅଧିକାର ଅଭିଯାନ ହେଇଛି, ଏଇଟା ହଉଛି ଯୋଉ ମିଛ ପ୍ରତିଶ୍ରୁତି ଏବଂ ମିଛ ପ୍ରଚାର ଯୋଉ ଚଲେଇଛି ଏ ବିଜେପି ସରକାର, ତା ଏଗେନଷ୍ଟରେ ଆମେ ସତ କଥାଟା କହୁଛୁ। ବିଜେପି ମିଛ କଥା କହୁଛି, ନାରୀମାନଙ୍କୁ ଭଣ୍ଡଉଛି। ନାରୀମାନେ ବହୁତ ସରଳ ଏବଂ ମହିଳାମାନଙ୍କର ସରଳତା ଦେଖି ସେ ଯୋଉ ଭାବୁଛି ମହିଳାମାନେ କିଛି ଜାଣିପାରୁନାହାନ୍ତି, ସେ ଏଗେନଷ୍ଟରେ ଅଧିକାର ଅଭିଯାନ। ଏବଂ ଆଜି ଦେଖୁଥିବେ ଆପଣ, ପୋଲସରା ନିର୍ବାଚନ ମଣ୍ଡଳୀ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଇଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ବହୁତ ସାରା ଇସ୍ୟୁସ୍ ଅଛି। ସମସ୍ତେ ପଚାରୁଛନ୍ତି ଯେ ଯୋଉ ଯୋଉ 2024 ଆଗରୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, 50,000 ଟଙ୍କା କ୍ରେଡିଟ୍ ହବ ଖାତାରେ ଯେତେବେଳେ ବିଜେପି ସରକାର ଆସିବ, କାହିଁ ସେ 50,000? ମହିଳାମାନେ ପଚାରୁଛନ୍ତି, 300 ୟୁନିଟ୍ ବିଜୁଳି କାହିଁ? ମହିଳାମାନେ ପଚାରୁଛନ୍ତି, 3 ମାସ ହେଲା ଭତ୍ତା ମିଳିନି କାହିଁ? ମହିଳାମାନେ ପଚାରୁଛନ୍ତି, ଦରଦାମ ବୃଦ୍ଧି ହେଇ ହେଇ ଚାଲିଛି, ଗ୍ୟାସ୍ ପ୍ରାଇସ୍ 6 ମାସରେ 6 ଥର ବଢିଲାଣି, ପେଟ୍ରୋଲ ଡିଜେଲ ପ୍ରାଇସ୍ 10 ଦିନରେ 4 ଥର ବଢିଲାଣି। ଏ ସବୁକୁ ନେଇକିରି ମହିଳାମାନଙ୍କର ଜନ ଆକ୍ରୋଶ ଅଛି। ଏବଂ ଆପଣ ଦେଖିଥିବେ, ଖାସ କରି ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଗଞ୍ଜାମ ଜିଲ୍ଲାରେ ଚାଲିଛି, ଗଞ୍ଜାମ ଜିଲ୍ଲାରେ କାହିଁକି, ସମଗ୍ର ଓଡ଼ିଶାରେ ଯୋଉ ଚାଲିଛି, ଓଡ଼ିଶାରେ, ଓଡ଼ିଶା ହଉଛି ନମ୍ବର ୱାନ୍ ଜାତୀୟ ସ୍ତରରେ ନାରୀ ନିର୍ଯାତନାରେ। ଏ ସବୁକୁ ପ୍ରଶ୍ନ କରୁଛନ୍ତି ନାରୀମାନେ, ସେଥିପାଇଁ ଆଜି ରାସ୍ତାରେ ଆସିଛନ୍ତି।